ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଟ୍ରାଡିସନାଲ ପିଠା ପୋଡ଼ ପିଠା। କୁକିଂ ୱିଥ୍ ମମ୍କୁ ଆପଣଙ୍କୁ ଅନେକ ସ୍ୱାଗତ। ଚାଲନ୍ତୁ ଯିବା ଏହାକୁ ପ୍ରଥମେ କେମିତି କରିବା। ପ୍ରଥମେ ମୁଁ କ'ଣ କରିଛି ନା ନର୍ମାଲ ଅରୁଆ ଚାଉଳକୁ ଘରେ ଥିବା ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ତାକୁ ବତୁରେଇ ଦେଇଛି। ଭଲ ଭାବରେ ବତୁରେଇବେ ନିହାତି 4ରୁ 5 ଘଣ୍ଟା, ତାହେଲେ ପିଠା ଆପଣଙ୍କର ନରମ ହବ। ତାପରେ ମୁଁ କିଛି ଗୁଡ଼ ନେଇଛି। ମୁଁ ଗୋଟେ ଗ୍ଲାସରେ ମାପିକି ମୁଁ ସବୁ ଜିନିଷ ନେଇଛି। ଆପଣ ସେମିତି ଯୋଉଥିରେ ମାପ ଗୋଟେ ରଖିବେ। ତାପରେ ମୁଁ କିଛି ପାନମଧୁରୀ ଆଉ ଗ୍ରେଟ୍ କରି ଅଦା ନେଇଛି। ତାପରେ ଗୋଟେ ନଡ଼ିଆକୁ ମୁଁ କ'ଣ କରିଛି ନା ଫାଳେ କ'ଣ କରିଛି କୋରି ଦେଇଛି, ଆଉ ଫାଳେ ଖଣ୍ଡ ଖଣ୍ଡ କାଟିକି ରଖିଛି। ତାପରେ କାଜୁ ନେଇଛି, କିସମିସ୍ ମଧ୍ୟ ନେଇଛି। ଆପଣ କାଜୁ କିସମିସ୍ ଆଡ୍ ବି କରିପାରନ୍ତି, ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଆମେ ଯିବା ଗୋଟେ ଭଲ ବ୍ୟାଟରଟେ, ଫାଇନ୍ ବ୍ୟାଟରଟେ ତିଆରି କରିବା। ସେଥିପାଇଁ କ'ଣ କରିଛି ନା ଚାଉଳକୁ, ଯୋଉ ବତୁରା ହେଇଥିବା ଚାଉଳକୁ ତାକୁ ମୁଁ ଟ୍ରାନ୍ସଫର କରିନେଇଛି ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାରକୁ। ତାପରେ ସେଥିରେ କ'ଣ କରିଛି ପାନମଧୁରୀ ଆଉ ଅଦା, ଗ୍ରେଟେଡ୍ ଅଦା କିଛି ଦେଇଛି। ତାପରେ କ'ଣ କରିବା ନା ଏ ଯୋଉ କୋରି ରଖିଥିବା ନଡ଼ିଆ ତାକୁ ମଧ୍ୟ ଆମେ ସେଥିରେ ଦେଇଦେବେ। ମୁଁ କ'ଣ କରୁଛି ଗୋଟେ ଗ୍ଲାସର ମାପ ନେଇଛି, ସେଇ ଗ୍ଲାସରେ ପାଣି ନେଇଛି, ସେ ଗ୍ଲାସ ଫୁଲ୍ କରିକି ଚାଉଳ ନେଇଛି, ସେଇ ଗ୍ଲାସ ମାପରେ ମୁଁ ପାଣି ମଧ୍ୟ ନେଇଛି। ଏଇ ଗ୍ଲାସେ ପାଣିକୁ ମୁଁ ଅଧ ଗ୍ଲାସ ବଟାରେ ଦେବି, ଆଉ ଅଧ ଗ୍ଲାସ ଆମେ ପଛେ ୟୁଜ୍ କରିବା। ତାପରେ କ'ଣ କରିବା ନା ଗୋଟେ ଗୁଜୁରାତିକୁ ମୁଁ ଖଣ୍ଡ କରି ନେଇଯାଇଛି। ଏଇ ଦେଖନ୍ତୁ ମୋର ଫାଇନ୍ ପେଷ୍ଟ ହେଇଯାଇଛି। ବହୁତ ଚିକଣ ବାଟିବାକୁ, ଟିକେ ବି ଖଦଖଦଡ଼ିଆ ରହିବନି। ଖଦଖଦଡ଼ିଆ ରହିଲେ ପିଠାଟା ଆମର ଭଲ ହବନି। ତାପରେ କ'ଣ କରିଛି ଗୋଟେ ଜାଗାରେ, ବଡ଼ ଜାଗାଟେ ନେଇଛି, ସେ ବ୍ୟାଟର ଗୁଡ଼ିକୁ ଟ୍ରାନ୍ସଫର କରିଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ମୋ ବ୍ୟାଟରଟି ବହୁତ ଥିକ୍ ହେଇଛି, ମୋଟା ହେଇଛି। ଆମେ ତାକୁ ପାଣି ଦେବା। ଯୋଉ ଅଧ ଗ୍ଲାସ ପାଣି ଦେଇକି ବାଟିଥିଲେ ନା, ଆଉ ଅଧ ଗ୍ଲାସ ପାଣି ଥିଲା, ସେଇ ଅଧ ଗ୍ଲାସ ପାଣିକୁ ଆମେ ତା ଦେହରେ ଆଡ୍ କରିଦେବା। ଆଡ୍ କରିକି ଭଲ ଭାବରେ ଗୋଳେଇବୁ। ତାପରେ କ'ଣ କରିବୁ, ଏଥିରେ ଭଲ ଭାବରେ ଟିକେ ପାଣି ଦେଇକି ଗୋଳେଇଲା ପରେ ମୁଁ ଏଥିରେ କ'ଣ କରିଛି, ଲୁଣ ଟେଷ୍ଟ ଅନୁସାରେ ଲୁଣ ପକେଇବା। ତାପରେ କ'ଣ କରିବା, ଗୋଟେ ପ୍ୟାନ୍ଟେ ବସେଇବା। ପ୍ୟାନ୍ରେ ମୁଁ କ'ଣ କରିଛି, ଏଇ ଯୋଉ କାଟି ରଖିଥିଲା ଖଣ୍ଡ ନଡ଼ିଆ, କାଜୁ, କିସମିସ୍ ଘିଅ ଦେଇକି ଟିକେ ତାକୁ ଫ୍ରାଏ କରିଦେବା। ଭାଜିଲା ପରେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହବ, ବେଶୀ ଭାଜିବେନି। ହେଇଗଲାଣି ଆମ ଆମେ ତାକୁ ଅଲଗା ଜାଗାକୁ କାଢ଼ିଦେବା। ଆପଣମାନେ ଭିଡ଼ିଓଟି କୋଉଠୁ ଦେଖୁଛନ୍ତି ଆପଣ ନିହାତି କମେଣ୍ଟ କରି ଜଣାଇବେ। ତାପରେ କ'ଣ କରିବା, ସେଇ ପ୍ୟାନ୍ରେ, ସମାନ ପ୍ୟାନ୍ରେ ଆମେ କ'ଣ କରିବା ନା ସେଇ ଗ୍ଲାସ ଯୋଉ ନେଇଥିଲେ ମାପ ଚାଉଳ, ସେଇ ସମାନ ଗ୍ଲାସରେ ଫୁଲ୍ ଗ୍ଲାସରେ ଗୁଡ଼ ନେଇଯିବା। ତାକୁ ଆମେ ସେଇ ପ୍ୟାନ୍ରେ ଦେଇଦେବା। ଆପଣମାନେ ଭିଡ଼ିଓଟି କୋଉଠୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ଭଲ ନ ଲାଗୁଥିଲେ ମଧ୍ୟ ଡିସଲାଇକ୍ କରିପାରନ୍ତି। ଫେସବୁକରେ ଥିଲେ ଆପଣ ଫଲୋ ତ ନିଶ୍ଚୟ କରିବେ, ଆଉ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ କ'ଣ କରିବା ନା ସେଇ ସମାନ ଗ୍ଲାସରେ ଅଧ ଗ୍ଲାସ ପାଣିଟେ ଦେବା। ପାଣି ଦେଇକି ଆମେ ଗୋଳେଇ ନେବା, ଯେମିତି ଗୁଡ଼ଟି ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଏଇ ଦେଖନ୍ତୁ ମୋ ଗୁଡ଼ଟି ମେଲ୍ଟ ହେଇଯାଇଛି ଏଠି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ବେଶୀ ବହଳିଆ କରିବାନି, ଜଷ୍ଟ ମେଲ୍ଟ ହେଇକି ଭଲ ଭାବରେ ଫୁଟିଲେ ତାକୁ ଗ୍ୟାସଟିକୁ ଆମେ ଅଫ୍ କରିଦେବା। ଆମର ସେତିକି ହିଁ ଦରକାର ଯେ ଗୁଡ଼ଟା ମେଲ୍ଟ ହେବାର ଦରକାର। ଗୁଡ଼ଟି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଯିବା ବ୍ୟାଟର ପାଖକୁ। ଯୋଉ ବ୍ୟାଟର ଗୋଳେଇକି ରଖିଥିବା ସେଥିରେ ଆମେ ଆଉ ଟିକେ ଲୁଣ ଦେବା। ଲୁଣ ଦେଇକି ଟିକେ ଗୋଳେଇ ଦେବା। ଆଉ ସେ ଯୋଉ ଫୁଟେଇଥିବା ଗୁଡ଼, ତାକୁ ତା ଦେହରେ ଆମର ବହୁତ ମଳି ଥାଏ ଗୁଡ଼ରେ, ତାକୁ ଆମେ କ'ଣ କରିବା, ଛାଣିକି ଗୋଟେ ଚା ଛଣା ହଉ କି ଯାହା ବି ହଉ, ସେଇଥିରେ ଛାଣିକି ଆମେ ଗୁଡ଼ ସେଇ ବ୍ୟାଟରରେ ଦେଇଦେବା। ଗରମ ଥିଲା ଅବସ୍ଥାରେ ହିଁ ଦେବେ, ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ, ନହେଲେ ଆମ ବ୍ୟାଟର ଟିକେ ଲଙ୍ଗସ୍ ହେଇଯିବ ପିଠଉ। ଆମ ଏଥିରେ କ'ଣ କରିବା, ଏଇ ପୋଡ଼ ପିଠାରେ
ଆମକୁ କୌଣସି ଜନ୍ତିବାକୁ ପଡ଼ିବନି। ଆମେ ଡାଇରେକ୍ଟ ଆମେ କରିପାରିବା ଡିଫ୍ୟୁଜନ୍ ମାଧ୍ୟମରେ। ତାପରେ ଭଲ ଭାବରେ ଗୋଳେଇ ଦେବା ଯେମିତି ଲଙ୍ଗସ୍ ନ ପଡ଼େ। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଖାଇବା ସୋଡ଼ା 1/4 ଟିସ୍ପୁନ୍ ଚାମଚ ଆମେ ସେଥିରେ ଖାଇବା ସୋଡ଼ା ଆଡ଼୍ କରିଦେବା। ତାପରେ କ'ଣ କରିବା ନା, ପ୍ରେସର କୁକରଟି ଗୋଟେ ଗ୍ୟାସରେ ବସେଇବା, ସେଟାକୁ ଗରମ ହେବା ପାଇଁ ଦେବା। ମୁଁ କିଛି ଘିଅ ଦେଇକି ତା ଦେହରେ ଚାରିଆଡ଼େ ମୁଁ କରିଦେଇଛି, ଆଉ ତାକୁ 2 ମିନିଟ୍ ପାଇଁ ଗରମ ହେଲା ପାଇଁ ଛାଡ଼ି ଦେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତାପରେ 2 ମିନିଟ୍ 3 ମିନିଟ୍ ଛାଡ଼ିଦେଲା ପରେ ପ୍ରେସର କୁକରଟି ଆମର ଭଲ ଭାବରେ ଗରମ ହେଇଯିବ। ତାପରେ କ'ଣ କରିବା ନା, ଆମେ ଯେଉଁ ଗୋଳେଇକି ରଖିଥିବା ବ୍ୟାଟରଟି ତାକୁ ଆମେ ଏଇଥିରେ ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍, ବେଶୀ ନାହିଁ 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ତାକୁ ବନ୍ଦ କରିଦେବା, କଭର ଦେବା। ଏଲ୍ଇଡିରୁ ମୁଁ ହୁଇସିଲ୍ଟା କାଢ଼ି ଦେଇଛି। ଏଠି ମୁଁ ଭୁଲି ଯାଇଥିଲି ଯେଉଁ ଭାଜି ରଖିଥିବା ନଡ଼ିଆ କାଜୁ ପକାଇବା ପାଇଁ, ସେଥିରେ ମୁଁ ଖୋଲିକି ଆଉ ଥରେ କାଜୁ ଆଉ ନଡ଼ିଆ ପକାଇଦେବି। ପକାଇ ସାରିଲା ପରେ ତାକୁ ଆମେ କଭର କରିଦେବା 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। 5 ମିନିଟ୍ ଫ୍ଲେମ୍ କଲା ପରେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ତାକୁ କଭର ଖୋଲିକି ଆପଣ ଚେକ୍ କରିବେ। ତାପରେ ଚେକ୍ କଲା ପରେ ଯଦି ହେଇଯିବ ତାକୁ ଏମିତି ଛାଡ଼ିଦେବେ। ଟିକେ ଥଣ୍ଡା ହେଲା ପରେ ଯାଇକି ଆପଣ ପ୍ରେସରରୁ ବାହାର କରିବେ ପୋଡ଼ପିଠାଟି, ନହେଲେ ପୋଡ଼ପିଠାଟି ଭାଙ୍ଗିଯିବ। ମୋର ଟିକେ ଥଣ୍ଡା ହେଲା ପରେ ତାକୁ ବାହାର କରିଛି। ଏ ଦେଖନ୍ତୁ କେତେ ନରମ ହେଇଛି ପୋଡ଼ପିଠାଟି। ଆପଣ ଗୋଟେ ବି ଷ୍ଟେପ୍ ସ୍କିପ୍ କରିବେନି। ମାନୁଛି ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ଆପଣ ସ୍କିପ୍ ଜମାରୁ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ କରିବେ ନା, ଆପଣଙ୍କ ପିଠାଟା ବହୁତ ବଢ଼ିଆ ହେବ। ତାପରେ ଏ ଦେଖନ୍ତୁ ମୋ ପିଠାଟି କେମିତି ନରମ ହେଇଛି। ଆପଣ ଏହିପରି ଭାବରେ ପିଠା କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବାର ବାର କରିବାକୁ ଭଲ ଲାଗିବ, ଇଚ୍ଛା ହେବ। ଆଉ ରହୁଛି, ଜୟ ଜଗନ୍ନାଥ।